ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ତରଫରୁ କୃଷି ବିଲ୍କୁ ବିରୋଧ। କେନ୍ଦ୍ର ସରକାରଙ୍କ ଦ୍ୱାରା ପାରିତ ହୋଇଥିବା ତିନୋଟି କୃଷି ବିଲ୍କୁ ସମଗ୍ର ଦେଶରେ ଘୋର ବିରୋଧ କରାଯାଇଛି। ଏହି ପ୍ରତିବାଦରେ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ବିଭିନ୍ନ ସ୍ଥାନରେ ପ୍ରତିବାଦ ସଭା ଆୟୋଜନ କରିଛନ୍ତି। ଏହାକୁ ରାଜଧାନୀ ଭୁବନେଶ୍ୱରରେ ସଂଘର ରାଜ୍ୟ ସଭାପତି ସଚିନ ମହାପାତ୍ରଙ୍କ ନେତୃତ୍ୱରେ ସଚିବାଳୟ ଘେରାଉ କରାଯାଉଥିବା ବେଳେ ପୁଲିସ କର୍ମଚାରୀଙ୍କ ଦ୍ୱାରା ଗିରଫ ହୋଇଛନ୍ତି। ସଚିନ ମହାପାତ୍ର ତାଙ୍କ ବିବୃତ୍ତିରେ କହିଛନ୍ତି ଯେ ଏହି ଚାଷୀ ବିରୋଧୀ ବିଲ୍କୁ ପ୍ରତ୍ୟାହାର ନ କରିବା ପର୍ଯ୍ୟନ୍ତ ଲଢ଼େଇ ଆଗକୁ ତୀବ୍ରତର ରୂପ ଧାରଣ କରିବ। ଆଜି ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘରୁ ଭାରତବର୍ଷ ତରଫରୁ 250 ଉର୍ଦ୍ଧ୍ୱ କୃଷକ ସଂଗଠନ ବନ୍ଦ କରାଯାଇଥିଲେ, ଯେଉଁଥିରେ ଓଡ଼ିଶାର ରାଜ୍ୟ ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସାମିଲ ହୋଇଥିଲା ଏବଂ ଆଜି ସଚିବାଳୟ ପାଖରେ ତା'ର ବିକ୍ଷୋଭ ପ୍ରଦର୍ଶନ କରିଥିଲା। ଯେଉଁଭଳି ଭାବରେ କୃଷି ବିରୋଧୀ ନୀତି ତିନୋଟି କୃଷି ଆଦେଶ ବିଲ୍ ଗୃହରେ ପ୍ରାୟତ ହୋଇଛି, ଉଭୟ ରାଜ୍ୟ ଏବଂ ରାଜ୍ୟସଭା ଏବଂ ଲୋକସଭାରେ ତାକୁ ତୀବ୍ର ବିରୋଧ କରାଯାଇଛି। କାହିଁକିନା ଏହା କର୍ପୋରେଟକୁ ସୁହାଇଲା ଭଳିଆ ବିଲ୍ ହୋଇଛି। କିଭଳି ଭାବରେ ଜନସାଧାରଣ କୃଷକ ଏବଂ ଦିନ ମଜୁରିଆଙ୍କୁ କିଭଳି ଭାବରେ ଏ ସରକାର ତଳିତଳାନ କରିବ ସେଥିପାଇଁ ବିଲ୍ ଆସିଛି। କେବଳ କର୍ପୋରେଟ ସେକ୍ଟରକୁ ସୁହାଇଲା ଭଳିଆ ଏହି ବିଲ୍, ତେଣୁ ଏହାକୁ ସାରା ଭାରତବର୍ଷର କୃଷକ ସଂଗଠନ କରୋନା ପ୍ୟାଣ୍ଡେମିକ୍ ଥିଲେ ମଧ୍ୟ ଆଜି ବିରୋଧର ପ୍ରଦର୍ଶନ ପ୍ରାୟ ପ୍ରତ୍ୟେକ ଗାଁରେ ଚାଲିଛି। ତେଣୁ ଆଜି ଭୁବନେଶ୍ୱରରେ ଆମେ ସଚିବାଳୟ ପାଖରେ ଏହାର ବିରୋଧ ପ୍ରଦର୍ଶନ କଲୁ ଏବଂ ସଚିବାଳୟ ପାଖରେ ଆମେ ଆରେଷ୍ଟ ପାଇଁକି ମଧ୍ୟ ପୁଲିସ ପ୍ରଶାସନ ପୁରା ଜୋରଦାର ତା'ର ଅଭ୍ୟାସ କରିଥିଲା। ତେଣୁ ସେଥିପାଇଁ କି ଆମେ ସମସ୍ତ କୃଷକ ସଂଗଠନକୁ ନିବେଦନ କରୁଛୁ, ସମସ୍ତେ ସମସ୍ତ ଜାଗାରେ କରୋନା ପ୍ୟାଣ୍ଡେମିକ୍ ନିୟମ ମାନିକି ଆନ୍ଦୋଳନକୁ ତୀବ୍ର କରନ୍ତୁ। ଆଗାମୀ ଦିନରେ ସରକାରଙ୍କୁ କିଭଳି ଭାବରେ ଏ ଯେଉଁ କୃଷି ମରଣା ନୀତି ଆଣିଛନ୍ତି ତାକୁ କିଭଳି ଭାବରେ ଆମେ ତା ମୁହଁରେ ଜବାବ ଦିଆହେବ ସେଥିପାଇଁ ନିଶ୍ଚିନ୍ତ ଆପଣମାନେ ସଂଗଠିତ ହୁଅନ୍ତୁ। ଜୟ କିଷାନ।